ଏ ଯେଉଁ ହଳଦୀ ଉପରେ ଯେଉଁ କାମଟା କରିଛି 1 ଇଞ୍ଚର ସେଇଟା କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା, ଆଉ ଯେଉଁଟା ମୁଁ କାର୍ବନ ଉପରେ ଯେଉଁ କରିଥିଲି ଯେଉଁଟା ୱେଷ୍ଟ ମେଟେରିଆଲ ସେଇଟା ମୋତେ 3 ଦିନ ସମୟ ଲାଗିଲା। ଇଲେକ୍ଟ୍ରୋନିକ ବର୍ଜ୍ୟବସ୍ତୁରୁ ଗଜାନନ ଏଭଳି ନିଆରା କାରିଗରୀ କରିଛନ୍ତି ଜଟଣୀର ଏଲ୍ ଈଶ୍ୱର ରାଓ। ରାତି ପାହିଲେ ବିଘ୍ନ ହତ୍ତାଙ୍କ ପୂଜା, ତାଙ୍କ ଆଗମନକୁ କିଛି ଅଲଗା ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି ମାଇକ୍ରୋଆର୍ଟ କାରିଗର ଈଶ୍ୱର। ବେଶ ସୂକ୍ଷ୍ମ ଆଉ ସୁନ୍ଦର ଭାବରେ 2ଟି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଇଲେକ୍ଟ୍ରୋନିକ ବର୍ଜ୍ୟବସ୍ତୁରେ 1 ଇଞ୍ଚ ଓ ଗଣ୍ଠି ହଳଦୀ ଖଣ୍ଡରୁ 1 ସେଣ୍ଟିମିଟର ଗଣେଶ ତିଆରି କରିଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ ଈଶ୍ୱରଙ୍କୁ 3 ଦିନ ସମୟ ଲାଗିଥିବା ସେ କହିଛନ୍ତି। ବର୍ତ୍ତମାନ ଏ ଯେଉଁ କରୋନା କଟକଣା ସମସ୍ତେ ଯେଉଁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ସ ଆମକୁ ଯେ ସରକାର ଯେଉଁ ଦେଇଛନ୍ତି, ମାନେ ଏ ବର୍ଷ ବଡ଼ ମୂର୍ତ୍ତି ନୁହଁ, କେବଳ 4 ଫୁଟ ଭିତରେ ମୂର୍ତ୍ତି କରିକି ପୂଜା କର ବୋଲି, ତେଣୁ ମୁଁ ତାକୁ ଉଦ୍ଦେଶ୍ୟ ରଖିକି ମୁଁ ଜଣେ କାରିଗର ହିସାବରେ ମାନେ ମିନିଏଚର୍ ଆର୍ଟିଷ୍ଟ ହିସାବରେ ଯେମିତି ମାନେ ସବୁଠାରୁ ଗୋଟେ ଛୋଟ ଗଣେଶ ମୂର୍ତ୍ତି କରିକି ରଖିବା, ଲୋକଙ୍କୁ ଆକର୍ଷିତ କରିବା, ତେଣୁ ତାକୁ ଲକ୍ଷ୍ୟ କରି ମୁଁ ଗୋଟେ କାର୍ବନ ଉପରେ ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି କରିଛି। ଆଉ ଯେଉଁ ହଳଦୀ ଉପରେ ଯେଉଁ ଗଣେଶ କରିଛି, ଯେଉଁ ବର୍ତ୍ତମାନ ଆମକୁ ଏ ଯେଉଁ ମହାମାରୀ ସବୁ ସେ ବହୁତ ଲୋକଙ୍କର ମାନେ ସମସ୍ତଙ୍କର ଯେଉଁ ଅସୁବିଧା ଫେସ୍ କରୁଛନ୍ତି ସେମାନେ, ତାଙ୍କୁ ସମସ୍ତଙ୍କର ଶୁଭ ହେଉ ବୋଲି ମୁଁ ଏ ଯେଉଁ ଗଣେଶକୁ ଯେଉଁ ହଳଦୀ ଉପରେ କରିକି ମୁଁ କଳା ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ। ଏ ଯେଉଁ କାମଟାକୁ ମୁଁ କରିଛି ଚଳିତ ବର୍ଷ କରୋନା କଟକଣା ପାଇଁ ରାଜ୍ୟ ସରକାର କମ୍ ଉଚ୍ଚତାରେ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଈଶ୍ୱର ସଭିଙ୍କୁ କଳା ମାଧ୍ୟମରେ ଗଣେଶ ପୂଜାର ଶୁଭକାମନା ଜଣାଇଛନ୍ତି। ପୂର୍ବରୁ ଈଶ୍ୱର ଅନେକ ଥର ସାବୁନ ପେନ୍ସିଲରେ ଅନେକ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଆସିଥିବା ବେଳେ ଏବେ ପୁଣି ଏଭଳି କାରିଗରୀ ତାଙ୍କୁ ଆହୁରି ଲୋକପ୍ରିୟ କରାଇଛି। ମାନେ ଗଣେଶ ପୂଜା ମାନେ ଜଟଣୀ ଫେମସ୍, ସେ ମାନେ ବର୍ଷ ବର୍ଷକୁ ନୂଆ ନୂଆ କାମ କରିକି ଆସେ, ମାନେ ସାବୁନ ଉପରେ ଆଉ ଚକ୍ ପିସ୍ ଉପରେ ସବ ମାନେ ଚକ୍ ଉପରେ ସବୁ ମେଟେରିଆଲ ଉପରେ କରିକି ଆସିଛି। ଏଥିରେ ଗୋଟେ ମାନେ ଇ ୱେଷ୍ଟେଜ୍ ମେଟେରିଆଲ ଉପରେ ଛୋଟ ଗଣେଶ ମାନେ ଗୋଟେ ସିଏମ୍ର ଗଣେଶ ବନେଇଛି ଏ ବର୍ଷ, ଗୋଟେ ହଳଦୀ ଉପରେ ବନେଇଛନ୍ତି, ଆଉ ଏଇଟା ମାନେ ଇ ୱେଷ୍ଟେଜ୍ ମେଟେରିଆଲ ଉପରେ ବନେଇଛନ୍ତି। ମାନେ ସେଇଟା ବହୁତ ସୂକ୍ଷ୍ମ କାରିଗର, ସେଇଟା ମାନେ ବହୁତ କଷ୍ଟ, ସେଇଟା ମାନେ ସେ ମାଇଣ୍ଡ ବି ସେମିତି ରଖିକି ସେମିତି ମାନେ କାମ ଉପରେ ବସିଲେ ମାନେ ସେ ଆଉ ଉଠିବନି, ସେ ମାନେ ଖାଇ ପିଇବାରେ ତା ପାଖକୁ ଆସିବ, ସେ ସେ ଏମିତି ଇଣ୍ଟରେଷ୍ଟ ସେ କରେ, ମାନେ ଗୋଟେ ଥର ମାନେ ଉଠିଗଲେ ମାନେ ସେ ଇଣ୍ଟରେଷ୍ଟ ଏପଟ ସେପଟ ହେଇଯିବ। ତେବେ ଈଶ୍ୱର ପରିବେଶ ବାର୍ତ୍ତା ସହ କରୋନା ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେଇ ତାଙ୍କ କଳାକୃତିରେ ହଳଦୀର ବ୍ୟବହାର କରିଥିବା ବେଳେ ପରିବେଶ ସୁରକ୍ଷାକୁ ନେଇ ଇଲେକ୍ଟ୍ରୋନିକ ବର୍ଜ୍ୟବସ୍ତୁର ବ୍ୟବହାର କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରବି ନାରାୟଣଙ୍କ ସହ ସତର୍ପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।